ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟୋରି ଆପଣଙ୍କୁ ସ୍ୱାଗତ ଜଣାଉଛି। କାହାଣୀଟିର ନାମ ହେଲା ଶିକ୍ଷକ ଏବଂ ଛାତ୍ରର କାହାଣୀ। ଜଣେ ଶିକ୍ଷକ ଛାତ୍ରମାନଙ୍କୁ ପଚାରୁଥାନ୍ତି, "ପିଲାମାନେ, ତୁମେମାନଙ୍କ ଜୀବନରେ ଲକ୍ଷ୍ୟ କ'ଣ?" ସବୁ ପିଲାମାନେ ମଧ୍ୟ ଅତି ଉତ୍ସାହର ସହିତ ଉତ୍ତର ଦେଇଥାନ୍ତି। କିଏ କହୁଥାଏ ଡକ୍ଟର, କିଏ କହୁଥାଏ ଇଞ୍ଜିନିୟର, କିଏ କହୁଥାଏ ପୋଲିସ ଅଫିସର ହେବି। ସବୁ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଛାତ୍ର କହିଲା, "ସାର୍, ମୁଁ ମୋ ଜୀବନରେ ଜଣେ ଖୁସି ମଣିଷଟେ ହେବାକୁ ଚାହେଁ। ମୋର ଜୀବନରେ ପ୍ରଥମ ଲକ୍ଷ୍ୟ ହେଉଛି ଖୁସିରେ ରହିବା।" ସାର୍ ଆଶ୍ଚର୍ଯ୍ୟ ହୋଇ ପିଲାଟିକୁ ଚାହିଁ କହିଲେ, "ତୁମେ ବୋଧେ ମୋ ପ୍ରଶ୍ନ ଠିକ୍ ଭାବେ ବୁଝିନ।" ପିଲାଟି କହିଲା, "ନାଇଁ ସାର୍, ଆପଣ ବୋଧେ ଏ ଜୀବନକୁ ଠିକ୍ ଭାବେ ବୁଝିନାହାନ୍ତି। ଆମେ କିନ୍ତୁ ଭାବନ୍ତି ମୋ ମନ ପସନ୍ଦର ଚାକିରିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ। ମୋ ମନ ପସନ୍ଦର ଗାଡ଼ିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ। ମୋ ମନ ପସନ୍ଦର ଜୀବନ ସାଥୀଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ। କ'ଣ ଏଇ ବାହାର ଦୁନିଆର ଖୁସି ଆମକୁ ସତରେ ସବୁଦିନ ପାଇଁ ଖୁସି ଦେଇପାରିବ? ଏ ଦୁନିଆର ସବୁ ସଫଳ ମଣିଷଙ୍କୁ ମୁଁ ଖୁସି ହେବାର ଦେଖୁନି, କିନ୍ତୁ ସବୁ ଖୁସିରେ ରହୁଥିବା ମଣିଷଙ୍କୁ ସଫଳ ହେବାର ଦେଖୁଛି। କିଛି ପାଇଲା ପରେ ଯାଇ ଖୁସି ହେବେ, ଏଇ ଆଶାରେ ରୁହନ୍ତି। ଖୁସିରେ ରହିକି ଜୀବନର ପ୍ରତିଟି କାର୍ଯ୍ୟ କରି ଚାଲନ୍ତୁ। ଦେଖିବେ, ଆପଣ କାର୍ଯ୍ୟରେ ସଫଳ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଖୁସି ନିଶ୍ଚୟ ହେବେ।"